শ্রীমদ্ভাগবত। ওং নমো ভগবতে বাসুদেবায়। শ্রীমদ ভাগবত দশম স্কন্ধ পঞ্চম অধ্যায়। পঞ্চমে ଚଣ୍ଡିକା ବଚନ ଶୁଣିଣ କଂସ ମନ ଛନ। ଦୁଷ୍ଟ ମନ୍ତ୍ରୀଙ୍କ ବୋଲ ଶୁଣି ବାଳକ ବଧ ହିତମଣି। ଶୁଣି ସାନନ୍ଦ ମନେ ରାଏ ପଡ଼ଇ ସୁକ ମୁନି ପାଏ। ଆନନ୍ଦେ ଲୋଟଇ ଧରଣୀ କୃତାର୍ଥ କୃଷ୍ଣ ଜନ୍ମ ଶୁଣି। ଭକତି ଦେଖିଣ ତାହାର କହନ୍ତି ବ୍ୟାସଙ୍କ କୁମାର। ଶ୍ରୀ ଶୁକ ଉବାଚ ଶୁଣ ପରୀକ୍ଷ ଦଣ୍ଡଧାରୀ କୁମାରୀ ବାଳ ରାବ କରି। ଶୁଣି ପ୍ରହରି ଗୋଳ କଲେ କଂସ ଛାମୁରେ ଜଣାଇଲେ। ଶୁଣି ଅସୁର ମହାବଳ ବୋଲଇ ପୁରିଲା ମୋକାଳ। ଶୟନ ସ୍ଥାନୁ ବେଗେ ଉଠି ଖଡ଼ଗ କଲା ଦୃଢ଼ ମୁଷ୍ଟି। ଧାଇଁଲା ପବନ ହୁଁଖରେ ବେଗେ ମିଳିଲା ବନ୍ଦୀ ଘରେ। ପିନ୍ଧିଲା ବସ୍ତ୍ର ସମ୍ଭାଳ ଫିଟିଲା ଦୃଢ଼ ବନ୍ଧ ବାଳ। କବାଟ ଫେଡ଼ିଣ ପଶିଲା ଦେଖି ଦେବକୀ ଭୟ କଲା। କଂସ କମ୍ପଇ କୋପ ଭରେ ରତ୍ନ ମୁକୁଟ କମ୍ପେ ଶିରେ। ଦେଖିଣ କମ୍ପଇ ଦେବକୀ କାନ୍ଦଇ ଅତି ଦୁଃଖେ ଦୁଃଖୀ। ବୋଲଇ ଶୁଣ ନରନାଥ ହୋଇଲା ଦୁହିତାଏ ଜାତ। ତୋର ପୁତ୍ରକୁ ଏହା ଦେବି ଆନନ୍ଦେ ବିଭା କରାଇବି। ବହୁତ ଦେଲୁ ପୁତ୍ର କଷ୍ଟ ପୋଡ଼ୁ ନିର୍ଲଜ ମୋର ପେଟ। ଜୀବନ ଧିକ ହେଉ ମୋର ମରିବି ହତ୍ୟା ତୋ ଉପର। ଆଉ ବୟସ ମୋର କାହିଁ ପାରିବି ପୁତ୍ର ଉପୂଜାଇ। ଜୀବନ ହେଉ ମୋର ଧିକ ଦୁହିତା ଦାନ ଦେଇ ରଖ। ସଂଖାଳି ହେଉ ବୃଦ୍ଧ କାଳେ ପଡ଼ୁଛି ତୋର ପାଦ ତଳେ। ଶୁଣି ଦାନବ ମହାବଳୀ କୋପେ କମ୍ପଇ ପରଜ୍ୱଳି। ଦେଖିଣ ଚକିତ ଦେବକୀ ଭୟେ ବୁଜିଲା ବେନି ଆଖି। କୋଳରେ ଲୁଚାଇ ଦୁହିତା ଶରଣ ଗଲ୍ହି ରଖ ଭ୍ରାତା। କଂସ ବୋଲହି ତାହା ଶୁଣି ତୁଚ୍ଛାର ମୋହର ବହେଣି। ବସୁଦେବର ଦୋଷ ନାହିଁ ତୁ ମୋତେ ଅଛୁ ବାଟ ଚାହିଁ। ମୋର ମରଣେ ତୋର ସୁଖ ଦଇବ ଦେଇଅଛି ଦୁଃଖ। ତୁ କାହିଁ ଜାଣୁ ହରି ମାୟା ଅସୁରେ ବଡ଼ ସେ ନିର୍ଦ୍ଦୟା। ନାନା ରୂପରେ ହୋଇ ଜାତ ଅସୁର କରଇ ନିପାତ। ନାରଦ କହିଛନ୍ତି ମୋତେ ମୋତେ ମାରିବ ଯୁକତେ। ଅଷ୍ଟମ ଗର୍ଭ ମୋ ବୈରୀ ଏହାର ହସ୍ତେ ମୁହିଁ ମରି। ଚାହିଁଲା ଅଧର କାମଡ଼ି କୋଳରୁ ଆଣିଲା ଉଛୁଡ଼ି। ବେନି ଚରଣ ଧରି କରେ ବୁଲାଇ ପିଟିଲା ଶିଳାରେ। ଯେ ଦେବୀ ଜଗତ ସଂହାରେ କାହାର ବଳ ତାକୁ ମାରେ। କଂସ ହସ୍ତରୁ ଗଲେ ଚଳି ଗଗନେ ଯେସନେ ବିଜୁଳି। ତେଜେ ଦଶ ଦିଗ ବିରାଜେ ବେନି ଚରଣ ଅଷ୍ଟଭୁଜେ। କେ କହୁ ଦେବୀ ଆଭରଣ ଅଙ୍ଗଦ ନୂପୁର କଙ୍କଣ। ଗନ୍ଧ ଚନ୍ଦନ ପୁଷ୍ପମାଳି 33 କୋଟି ଦେବେ ମିଳି। ସ୍ତୁତି କରନ୍ତି ସୁର ମୁନି କଂସକୁ କହନ୍ତି ଭବାନୀ। ରେ କଂସ ଶୁଣ ମୋ ଉତ୍ତର ତୋର ବୈରୀ ଚକ୍ରଧର। ସେ ତୋତେ କରିବେ ସଂହାର ଆବର ଯେତେକ ଅସୁର।
ତୋହର ପାଇଁ ଦେହ ବହି ଜାତ ହୋଇଲେ ଯହିଁ ତହିଁ ତୁ ମତେ ନ ଜାଣି କଚାଡ଼ୁ ନିୟତ ପଥ କି ପାହୁଡ଼ୁ ଦେବେ ଯେ ତୋହର ବୈରୀ ତାହାଙ୍କ ବୋଲକୁ ତୁ ଡରି ଛପୁତ୍ର ମାଇଲୁ ଏହାର ଧର୍ମକୁ ଛାଡ଼ିଲୁ ଅସୁର ଏହାକୁ ବନ୍ଦୀ ଘରୁ ଛାଡ଼ ବେନି ଚରଣ ତଳେ ପଡ଼ ତୋଷିଣ ନିୟ ନିଜପୁର ତୋର ବୈରୀ ପୀତାମ୍ବର ଦେବୀ ଚଳିଲେ ନିଜ ସ୍ଥାନ ଉଚାଟ କରି କଂସମନ ଜଗତେ ହୋଇଲେ ବିଖ୍ୟାତ ଯା କହିଥିଲେ ଜଗନ୍ନାଥ ଦେବୀ ବଚନ କଂସ ଶୁଣି ବିଚାର କଲା ମନେ ଗୁଣି ନ ଜାଣି ବିଧାତାର ଗତି ସୋଦରେ କଲଇଁ ଅନୀତି ଅନେକ କଲଇଁ ମୁଁ ଦୋଷ କେମନ୍ତେ ହୋଇବି ବିଶ୍ୱାସ କିସ କରିବି ବୋଲି ଭାଳି ଚରଣୁ ଫେଡ଼ାଇ ସାଙ୍କୋଳି ଚାହିଁଲା ଦେବକୀ ବଦନ ବୋଲଇ ମଧୁର ବଚନ ଦେବକୀ ବସୁଦେବ ଶୁଣ ତୁମ୍ଭରେ କଲି ଦ୍ରୋହପଣ ମୁହିଁ ଯେ ସ୍ୱଭାବେ ଅସୁର ଭଣଜା ମାଇଲି ମୋହର ତୁମ୍ଭଙ୍କୁ ଦେଲି ପୁତ୍ର କଷ୍ଟ ମୋହର ଧର୍ମ କଲି ନଷ୍ଟ ସଂସାରେ କଲି ଅପଯଶ ନରକେ ହୋଇବି ପ୍ରବେଶ ଦେହ ବହିଲେ ନିଶ୍ଚୟ ମରି ସଂସାର ନୁହଇ କାହାରି ବୃକ୍ଷର ତଳେ ଯେହ୍ନେ ଆସି ପଥୁକି ବିଶ୍ରାମନ୍ତି ବସି ପୁଣି ଚଳନ୍ତି ଶ୍ରମ ସାରି ସେ ବୃକ୍ଷ ନୁହଇ କାହାରି ତେମନ୍ତ ମାୟା ଏ ସଂସାର କେ ପିତା କେ ପୁତ୍ର କାହାର ଅର୍ଜିଲା କର୍ମେ ହାତ ଜାତ ମାୟା ଭିଆଣ ତାତ ମାତ ବୁଦ୍ଧି ବିଚାରେ ଯାହା କରି ଭୁଞ୍ଜଇ ସେ ଫଳ ଆବରି ଦୋଷ କରିବ ମୋର କ୍ଷମା ସ୍ୱଭାବେ ମୁହିଁ ଦୁରାତ୍ମା ଏମନ୍ତ କହି ଶୋକ କରି ପାଦେ ପଡ଼ିଲା କର ଯୋଡ଼ି ସୁହୃଦ ପଣ ଦେଖାଇଲା ଅନେକ ଧନ ରତ୍ନ ଦେଲା ନିଜ ମନ୍ଦିରେ ଦେଲା ବାସ ଅନେକ କରାଇ ବିଶ୍ୱାସ କଂସଭ କତି ଭାବ ଦେଖି ସନ୍ତାପ ଛାଡ଼ିଲା ଦେବକୀ ସନ୍ତୋଷ ହୋଇ ବସୁଦେବ ଦିନକୁ ଦିନ ବଡ଼ ଭାବ ଏମନ୍ତେ ରଜନୀ ପାହିଲା କଂସ ସଭାରେ ବିଜେ କଲା ଅସୁର ଗଣକୁ ବସାଇ କହଇ ବିଶ୍ୱାସ କରାଇ ଶୂନ୍ୟ ଚଣ୍ଡିକା ଯାହା ଭଣି ସବୁ କହିଲା ପରିମାଣି କଂସର ଦେଖିଣ କାତର ଅସୁରେ ବୋଲନ୍ତି ଉତ୍ତର ଏମନ୍ତ ଅଛୁ ଯେବେ ଜାଣି ଯାହା କହିଲେ ନାରାୟଣୀ ତୋହର ଆଜ୍ଞା ଘେନି ଶିରେ ବୁଲିବୁ ଦେଶ ବିଦେଶରେ ଦିନକ ଠାରୁ ଯେତେ ବାଳ ସବୁରି ପୁରାଇବୁ କାଳ ଯେତେ ବାଳକ ବସୁନ୍ଧରୀ ସକଳ ପକାଇବୁ ମାରି ତୁକି ପାଣ୍ଡରୁ ଦେବ ଗଣେ ସେବନ୍ତୀ ତୋହର ଚରଣେ ତୋତୁଲେ କେ କରୁ ସଂଗ୍ରାମ ଦେବେନୁ ହନ୍ତି ସରିସମ ତୋହର ଶୁଣି ଧନୁ ଘୋଷେ ପଳାନ୍ତି ସଂଗ୍ରାମ ତରାସେ ଜୀବନ ପାଇଁ ଏଡ଼ି ରଣ ଦେବେ ପସନ୍ତି ବଣେ ବଣ କେ ପିନ୍ଧି ନ ପାରନ୍ତି ବାସ ଭये ପିଟଇ କାହା କେଶ ନିଶତେ ନ ପଳାନ୍ତି ଯେହୁ ନ ମାରି ତୁ ତ ଦୟା ବହୁ ଜୀବନ ପାଇଁ ଯାର ଆସ ସେ ତୋତେ କରିବେ ଟିକିସ ତହୁଁ ଅଧିକ ତିନି ଦେବ
ବ୍ରହ୍ମା ଶଙ୍କର ପଦ୍ମନାଭ ଆତ୍ମାର ସୁଖେ ସେ ରମନ୍ତି ସେ କିମ୍ପା ତୋତେ ବାଦ ଚିନ୍ତି ଅଗାଧ କ୍ଷୀର ସିନ୍ଧୁ ଜଳେ ଶୟନ ଅନନ୍ତର କୋଳେ ପାଦେ ଖଟନ୍ତି ବେନି ନାରୀ ସୁଖେ ଶୟନ ନର ହରି ସେ କିମ୍ପା ତୋର ତୁଲେ ରଣ ମିଛ କହିଲେ ଦେବଗଣ ବ୍ରହ୍ମା ଯେ ଥାଇ ତାର ସୁଖେ ଚିନ୍ତା କରଇ ତିନି ଲୋକେ ତପହୁଁ ନ ଜାଣଇଆନ ଚିନ୍ତଇ ପ୍ରଭୁ ଭଗବାନ କୃଷ୍ଣ ହୁଁ ନ ଜାଣଇ କିଛି ସେ କିମ୍ପା ତୋତେ ବାଦଇଛି ଶଙ୍କର ଥାଇ ଭୂତ ମେଳେ ଅମ୍ବିକା ଥାଇ ତାର କୋଳେ ସେ କିମ୍ପା ସମର କରିବ ନିତ୍ୟ ଉଦାସୀ ସଦାଶିବ ଇନ୍ଦ୍ର ତ ବଳେ ନୋହେ ସରି ତୋତେ ତ ଦିଗ ପାଳେ ଡରି ତୋର ବହିରେ ଯେବେ ହରି ସେ ଥାଇ ସର୍ବ ଘଟେ ପୁରୀ କେ ତାକୁ ପାଇବ ତ୍ରିଲୋକେ ପୁଣି କହିବା କୌତୁକେ ଦେବତା ମାନଙ୍କର ମୂଳ ଧର୍ମ ସେ ଧରିଛି ଶୟଳ ଦେବେ ତାହାର ତହୁଁ ଜନ୍ମ ବେଦରୁ ଜହ୍ନେ ନିତ୍ୟ କର୍ମ ଗୋରୁ ବ୍ରାହ୍ମଣ ଯଜ୍ଞ ଦାନ ତୀର୍ଥ ଦକ୍ଷିଣା ତପ ଶ୍ରମ ତପ କରନ୍ତି ଯେତେ ଲୋକେ ବିଷ୍ଣୁଙ୍କୁ ଭଜନ୍ତି ଯେ ଥୋକେ ଶ୍ରଦ୍ଧା କରନ୍ତି ଯେହୁ ଧର୍ମେ ଦୟା ବହନ୍ତି ଦୁଃଖୀ ଜନେ କରନ୍ତି ପର ଉପକାର ଯମଲୋକକୁ ଯାର ଡର ଏହାଙ୍କ ଦେହେ ଥାଇ ହରି ଏମଲେ ମରଇ ମୁରାରି ଏ ଆମ୍ଭ ଉଚିତ ବିଚାର ଏମନ୍ତେ ଶତ୍ରୁ ଜୀବ ମାର ଅଇରି ବାଳ କାଳୁ ମାରି ନମଲେ ଦିନୁ ଦିନ ଡରି ଦେହରେ ବ୍ୟାଧି ଜନ୍ମ କାଳେ ହେଳା ଯେ କରେ ସୁଖ ଭୋଳେ ସେ ଜେହ୍ନେ ନିରତେ ବଢ଼ଇ ଶତ୍ରୁର ସ୍ୱଭାବଟି ଏହି ଆଜ୍ଞା ତୁ ଦିଅ ବେଗ କରି ହରିଙ୍କି ପକାଇବୁ ମାରି ଅସୁର ବଳ ବୋଲ ଶୁଣି କଂସ ଆନନ୍ଦ ମନେ ଗୁଣି ଅନେକ କଲା ପର ସଂସା ହିତ ମଣିଲା ବ୍ରହ୍ମ ହିଂସା ଜଣ ଜଣକେ ଶାଢ଼ୀ ଦେଲା ବୈରୀ ସଂସାର ବୋଇଲା ଅସୁରେ କଲା କବିଶ୍ୱାସ ଅମୃତ ମଣେ କାଳ ବିଷ କଂସ ଆଦେଶ ଘେନି ବେଗେ ଅସୁରେ ଗଲେ ଦଶ ଦିଗେ ତକ୍ଷଣେ ହୋଇ କାମରୂପୀ ପଶିଲେ ବନଗିରି ବ୍ୟାପୀ ଗ୍ରାମ ପାଟଣା ପୁର ଦେଶ ଅନେକ ଶିଶୁ କଲେ ନାଶ ଦାନବ ବୁଦ୍ଧି ମୂଢ଼ପଣ ସାଧୁଙ୍କୁ ଦିଅନ୍ତି କଷଣ କଂସ ବୈରୀ ଅଛି କାହିଁ ନିତ୍ୟ ଖୋଜନ୍ତି ଭାବଗ୍ରାହୀ ତାମସ ବୁଦ୍ଧି ଆଚରିଲେ ନିକଟେ ମରଣ ଚିନ୍ତିଲେ ଆୟୁଷ ଯଶ ବଳ ଧର୍ମ ଲୋକ ଆଶିଷ ଶୁଭ କର୍ମ ଏ ଆଦି ସର୍ବନାଶ କରେ ହିଂସା କରନ୍ତି ଯେହୁ ପରେ ସୁଜନେ ଶୁଣ ହରି କଥା ଫିଟିବ ଭବ ବନ୍ଧ ବ୍ୟଥା କୀଟରୁ ବ୍ରହ୍ମ ଲୋକ ଯାଏ ହିଂସ୍ରକ ହରିଙ୍କି ନ ପାଏ ସେ ହରି ଦୁଃଖୀଙ୍କ ସୋଦର ହିଂସା ନାଶିବେ ପ୍ରଭୁ ମୋର କୃଷ୍ଣର ପାଦେ ଦେଇଛି ତ କହଇ ବିପ୍ର ଜଗନ୍ନାଥ